ଅପେକ୍ଷାରେ ଗୁନାଖାଲ ପାହାଡ ଜଙ୍ଗଲ ଡେଇଁ ଗୁନାଖାଲକୁ ପହଞ୍ଚି ପାରିନି ବିକାଶ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ଅପହଞ୍ଚ। ଗଞ୍ଜାମ ମେରିକୋଟ ପଞ୍ଚାୟତର ଗୁନାଖାଲ ଗାଁ ନା ଯେମିତି ଗାଁର ରାସ୍ତା ସେମିତି ଖାଲମାଳ। ଗାଁକୁ ଏପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ବି ସଂଯୋଗ ହୋଇନାହିଁ। ବିଲ ହିଡ଼ ଉପରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଆମର ନବୀନ କଣ ଆମର ତାଙ୍କର ପରିବା ନା କି ଆମେ ନା ଏମଏଲ୍ର ଆମର ପରିବା ନାହିଁ। ସବୁ କଥାରେ ଅସୁବିଧା ଅଛି ଗୁନାଖାଲ କଣ ପାଣି ରାସ୍ତା ଘାଟ ସବୁ କଥାରେ କୌଣସି କଥାରେ ବି ଗୁନାଖାଲରେ ସୁବିଧା ନାହିଁ। ଆପଣ ସବୁ ଭୋଟ ହେଲେ ଆସିବେ ଭୋଟ ନେବା ପାଇଁ ଆଉ ଏ ମା ମାନଙ୍କୁ ଯେ ରାସ୍ତା ଘାଟ ଏ ସବୁ କିଛି କରିପାରୁନା ଖାଲି ହେବ ହେବ ବୋଲି ସେଇଟା ବୋର୍ଡ଼ ମାରିଲେ କାହିଁ ପାଣି ଯୋଜନା ଦେଲେ ନାହିଁ ଆଜି ପର୍ଯ୍ୟନ୍ତ। ମୁଁ ତ ବର୍ଦ୍ଧା କଲେଜରେ ପାଠ ପଢୁଛି ଆଉ ଗଲାବେଳେ ବି ବହୁତ ଅସୁବିଧା ହେଉଛି ରାସ୍ତା ପାଇଁ ଆଉ ଚାଲିକି ଗଲେ ତ ମଣିଷ ଝୁଣ୍ଟି ପଡ଼ିଯାଉଛି ସାଇକେଲରେ ଗଲେ ତ ରିମ୍ଟା ବେଣ୍ଡ ହେଇଯିବ ଯେଉଁ ରାସ୍ତା ପ୍ରକାର ହେଇଛି ଗଲାବେଳେ ନଦୀ ଡିଟା ପଡ଼ୁଛି ଏମିତି ହେଇକି ସରକାର ତ କୌଣସି ବି ସାହାଯ୍ୟ କରୁନାହାନ୍ତି ରାସ୍ତା ପାଇଁ। ବର୍ଷା ଦିନ ଆମେ ବହୁତ ଅସୁବିଧା ହେଉଛୁ ପାଣି ବହୁତ ପଡ଼ୁଛି ନଦୀରେ ମଣିଷ ଦୁଇ ମଣିଷ ଲାଗା ଆଉ ଆମେ ଯାଇପାରୁନୁ। ଆମେ ଏଇଠୁ ଯାଉଛୁ ଛଅ ସାତ ଜଣ ହେବ ଯାଉଛୁ କଲେଜକୁ ଏମିତି ହେଇକି ବର୍ଷା ଦିନରେ ବହୁତ ଅସୁବିଧା ହେଉଛି କଲେଜ ଯିବା ପାଇଁ। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏଠାରେ ଫେଲ୍ ମାରିଛି। ବସୁଧା ଯୋଜନା ଫଳକ ଲାଗିଛି କିନ୍ତୁ କାମ ଶୂନ। ଗୋଟିଏ ନଳକୂପ ଅଛି ମାତ୍ର ତା ପାଣି ନିଅଣ୍ଟ ଫଳରେ ଚୁଆ ପାଣି ଭରସାରେ ଦିନ କାଟୁଛନ୍ତି ଗ୍ରାମବାସୀ। ସେଭଳି ଗାଁକୁ କରେଣ୍ଟ ସଂଯୋଗ ହୋଇଛି ହେଲେ କେତେବେଳେ ରହୁଛି କେତେବେଳେ ନାହିଁ ଏଥିପାଇଁ ଚଳିତ ବର୍ଷ ନିର୍ବାଚନରେ ଭୋଟ୍ ବର୍ଜନ କରିବେ ଗ୍ରାମବାସୀ ବୋଲି ଚେତାବନୀ ଦେଇଛନ୍ତି। ସାର୍ ପାଣିର ସମସ୍ୟା ମାନେ ଆମକୁ ଆଜିକୁ ଆମେ ଆଦିବାସୀ ଅଞ୍ଚଳ ଏଇଟା ଆଦିବାସୀ ଗାଁ ଖାଣ୍ଡି ତିନି ଖଣ୍ଡ ଗାଁ ଅଛୁ କିନ୍ତୁ ଆଜିର ପାଣିର ପିଇବା ପାଣିର ସୁବିଧା ନାହିଁ କିଛି। ପିଇବା ପାଣି ହେଲେ ଆମେ ନଦୀକୁ ଗଲେ କିଲୋମିଟର ଦୂରରେ ଗଲେ ପାଣି ପିଇବୁ ଆଉ ଗୋଟିଏ ମାତ୍ର ଚାରିଶହ ପାଞ୍ଚଶହ ଲୋକ ସେ ପାଣିରେ ଯେଉଁ ପିଇବା ପାଣି ଟ୍ୟୁବ୍ୱେଲ୍ ଗୋଟେ ହିଁ ମାତ୍ର ଅଛି। ଖରାଦିନେ ସାର୍ ଚୁଆଁ ମାନେ ଦୁଇ ତିନି ଫୁଟ ଗାଡ଼ରେ ଚୁଆଁ କରି ଖୋଳିଲେ ଯାଇକିରି ପାଣି ବାହାରିକି ସେଇଟା ଗାଧୋଇବୁ ସେଇଟା ହିଁ ଖାଇବାକୁ ଆଣିବୁ। ସାର୍ ଆମର କେତେ ଦିନ ହେଲା ଘାଣ୍ଟି ହେଉଛୁ ବହୁତ ଦିନ ହେଲାଣି କାହିଁକି ଶହେ ବର୍ଷ ପରେ ହେବ ଆମେ ବସବାସ କରିଅଛୁ କିନ୍ତୁ ଭଲ ରାସ୍ତା ଟିକେ ହେଇପାରୁନା। ଏବେ ଆମେ ଭାବୁଛୁ ଭଲ ରାସ୍ତା ହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ ବୋଲିକି କିନ୍ତୁ ସରକାର ମଧ୍ୟ ଆମକୁ ସେ ରାସ୍ତା ବିଷୟରେ ଆଉ କିଛି ସୁଯୋଗ ନେଉନାହାନ୍ତି। ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ସାତ ବର୍ଷ ତଳେ ଦୁଇଟା ଗ୍ରଭଣ ପେସେଣ୍ଟ ମଧ୍ୟ ସେଠି ଏ ନଦୀରେ ଅସୁବିଧା ହେଲା ସେଠି ଜୀବନ ପଳେଇଲା ସେ ଛୁଆ ମଧ୍ୟ ଆଜି ପର୍ଯ୍ୟନ୍ତ ଅଛି ଏବେ ବହୁତ ଅସୁବିଧା ପାଉଛୁ। ତେଣୁକରି ପାଣିର ସମସ୍ୟା ବୋଲେ ଆମେ ନାଳରୁ ଆଣି ପାଣି ପିଉଛୁ ସେ ଖରାଦିନ ହେଲେ ପାଣିର ଅସୁବିଧା ରହୁଛି ପିଲାମାନେ ଜ୍ୱର ନାର ହେଉଛି ସେ ପାଣି ଆକା ଆମେ ବ୍ୟବହାର କରୁଛି ସମସ୍ତେ ଘର ପରିବାର କିନ୍ତୁ ଅସୁବିଧାରେ ପଡ଼ୁଛୁ। ସାର୍ ଏଇଟା ନଳକୂପ ଗୋଟେ ଆକା ଅଛି ସାର୍ କିନ୍ତୁ ଆମ ଗାଁରେ ପାଞ୍ଚ ହଜାର ଲୋକ ଥିବେ କିନ୍ତୁ ହେଇପାରୁନି ପାଣି ଯୋଜନା ପୋଡ଼ା ବି। ଉପାନ୍ତବାସୀଙ୍କୁ ରାଜ୍ୟ ସରକାରଙ୍କ ପ୍ରତାରଣା ଯୋଜନା ହେଉଛି ମାତ୍ର ଦୁର୍ଗମ ଭେଦ କରିପାରୁନି। ଏବେ ବି ମୌଳିକ ସୁବିଧା ଅପେକ୍ଷାରେ ଦୁର୍ଗମବାସୀ। ସୋରଡ଼ାରୁ ସତ୍ୟକାନ୍ତ ପଟେଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।